ତୃତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଆନନ୍ଦେ କୃତ କୃତ୍ୟବାଣୀ କହନ୍ତି ଶୁକ ମହାମୁନି। ବିଷ୍ଣୁର ଦୂତେ ଯମଦୂତେ ପଥ ଓଗାଳି ନ ତୁରିତେ। ଯେବେ ସେ ବିଷ୍ଣୁ ଆଶ୍ରୟ କରି ଯମର ଦୂତେ ତାଙ୍କୁ ଧରି। ପାପୀ ହୋଇଲେ ନରନାରୀ ଯମର ଦୂତେ ତାଙ୍କୁ ଧରି। ଧରିଣ ବେଗେ ଘେନି ଯାଆନ୍ତି ଲଗାରି ସମୀପେ ଦିଅନ୍ତି। ଅନେକ ଦୁଃଖ ତାକୁ ଦେଇ ତପତ କୁଣ୍ଡରେ ପକାଇ। ଅନେକ ଦୁଃଖ କଷ୍ଟ ପାଇ ପୁଣି ଲଗାରି ହାତ ଦେ ସେହି। ଯୋକ ଜନମ ହୋଏ ସେହି ଏମନ୍ତେ ତାକୁ ଦଣ୍ଡ ଦେଇ। ଶୁଣ ହୋ ଅଜୁ ନରନାତି ଜ୍ଞାନ କହନ୍ତି ଶୁକଜତି। ରାଜୋବାଚ। ଭୋମୁନି ପଚାରଇ ତତେ ଛେଳିର ଜନ୍ମ ସେ କେମନ୍ତେ। ଏଥିର କହ ମତେ ସନ୍ଧି ମୁଇଁ ଯେ ସଂସାରରେ ଅଛି ବନ୍ଦୀ। ଜ୍ଞାନ ଉଦୟ ମୋର କର ସଂସାରୁ ମତେ ଯେ ଉଦ୍ଧର। ମୁଇଁ ତୁମ୍ଭର ପରିଚାର ଅଜ୍ଞାନ ମୋହ ନାଶ ମୋର। ଶ୍ରୀ ଶୁକ ଉବାଚ। ଶୁଣ ହେ ପରୀଖ ରାଜନ ଯେସନେ ହୁଅନ୍ତି ପଶୁ ଜନ୍ମ। ବୟସେ ବଡ଼ ଯେଉଁ ସ୍ତ୍ରୀ ଯେ ନର ତାହାକୁ ଯେ ହରି। ଯେ ଭାତ୍ର ଭଗ୍ନୀ ବନ୍ଧୁଆର ମାଉସୀ ଜେଠାଇ ସୋଦର। ଭଗିନୀ ଭାଣିଜା ଯେ ମାଇଁ କାମ ଲୋଭରେ ମନ ଦେଇ। ଶାଶୁ ମଉଳା ଶାଶୁଠାରେ ଏହାଙ୍କ ସଙ୍ଗେ ପ୍ରୀତି କରେ। ଏମାନେ ଛେଳି ଜନ୍ମ ହୁଅନ୍ତି ରତିତା ଜଗତେ ଦେଖନ୍ତି। ଶୁଣ ରାଜନ ମନ ଦେଇ ସ୍ୱାମୀକି ଯେ ଗାଳି ଦିଅଇ। ଧିକାରି କହଇ ବଚନ ମାରଇ ତାକୁ ହସ୍ତେ ଜାଣ। ଏହାକୁ ଦଣ୍ଡ ଦିଅ ନେଇ ବିଚାରି ଦୂତଙ୍କୁ କହଇ। ସମସ୍ତ ଦେଖୁ ଶୁଣୁଥାଇ ଏ ପାପ ପୁଣ୍ୟ ସେ ଲାଗଇ। ଏମନ୍ତେ ସରିଲେ ଆୟୁଷ ଲଗାରି ନିଏ ଧରି କେଶ। ରାଜା ଛାମୁରେ ତାକୁ ଦେଇ ସେ ପାପ ପୁଣ୍ୟ ବିଚାରଇ। ବିଚାରି ଦୂତକୁ କହଇ ଏହାକୁ ଦଣ୍ଡ ଦିଅ ନେଇ। ଏ ଅଟେ ମହା ପାପୀ ସ୍ତ୍ରୀ ସ୍ୱାମୀରେ ଦ୍ରୋହ ଅଛି କରି। ନର୍କ ଆହାର ଏ କରିବ ଶତେକ ଜନ୍ମ ଯାଇଥିବ। ଯେ ଗୁରୁ ଗୌରବ ନ ମାନି ସହସ୍ରେ ଜନ୍ମ ନର୍କେ ପୁଣି। ଶୁଣିନ ଯମ କୋପ କଲା ଦୂତକୁ ଆଣରେ ବୋଇଲା। ପାପୀଙ୍କୁ ଘେନି କରି ଯିବ ତପତ କୁଣ୍ଡେ ବୁଡ଼ାଇବ। ମୃତ ଯେ ତପତ କରିବ କୁଣ୍ଡରେ ନେଇ ଢାଳି ଦେବ। ଯେ ମୁଖେ ଦେଇଛି ଉତ୍ତର ବିଷ୍ଠା ଢାଳିବ ତା ଉପର। ସତ୍ୟରେ ଥାଇ ଯେଉଁ ଜନ ତାହାକୁ ବୈକୁଣ୍ଠେ ଯେ ସ୍ଥାନ। ଆଶା ଦେଇ ଯେ ନିରାଶ ହୋଇ ସେ ହାଡ଼ି ଘରେ ଜନ୍ମ ହୋଇ। ଅନେକ ଦୁଃଖ ଜନ୍ମ ହୋଇ ମଦମାଂସ ଯେ ସେ ଭକ୍ଷଇ। ସ୍ତ୍ରୀ ପୁରୁଷର ଏ ଗତି ପରୀଖେ କହେ ଶୁକଜତି। ଡାହାଣ ହସ୍ତେ ବିଷ୍ଠା କାଢ଼ି ଯେଣୁ ନିରାଶେ ସେହି ହାଡ଼ି। ଗୁରୁଙ୍କୁ ନିନ୍ଦା କରେ ଯେହୁ ଜାଣ କୁକୁର ହୁଏ ସେହୁ। ବିଷ୍ଠା ଭକ୍ଷଇ ମୁଖ ଦେଇ ଗୁରୁ ନିନ୍ଦାର ଫଳ ଏଇ। ମାତାଙ୍କୁ ଯେ ଜନ ନିନ୍ଦଇ ନର୍କ ଗତିକୁ ସେଇ ପାଇ। ଅନ୍ନ ନ ମିଳଇ ତାହାରେ ଯେ ଜନ ମାତୃ ନିନ୍ଦା କରେ। ଅନେକ ଦୁଃଖ ପାଉଥାଇ ମନେ ସେ କୃମି ପୋକ ହୋଇ। ପିତାକୁ ଯେହୁ ନିନ୍ଦା କରେ କ୍ରୁଦ୍ଧ ସେ ହୋଇ ସତ ବାହାରେ। ଅଗ୍ନିକି ଯେହୁ ନିନ୍ଦା କରେ ଅଗ୍ନି ନ ମିଳଇ ତାହାରେ। ବସ୍ତ୍ର ନିନ୍ଦନ୍ତି ଯେହୁ ନରେ ବସ୍ତ୍ର ନ ମିଳଇ ତାହାରେ। ଅନ୍ନକୁ ଯେହୁ ନିନ୍ଦା କରେ ଜନ୍ମଇ ସେହୁ ମ୍ଲେଚ୍ଛ କରେ। ଯେ ସ୍ତ୍ରୀ ପୁରୁଷ ନିନ୍ଦଇ ବିଧବା ସପ୍ତ ଜନ୍ମ ହୋଇ। ବିଧବା କଷ୍ଟେ ସେ ଯେମନ୍ତେ ସ୍ୱାମୀ ନଥିଲେ ବ୍ୟଥ ଶେତ। ନାନା ଦୁଃଖରେ ଦିନ ଯାଇ ଅନ୍ନ ଯେ ବସ୍ତ୍ର ନ ମିଳଇ। ଯେ ସ୍ତ୍ରୀ ପତି ନିନ୍ଦା କରେ ଜନ୍ମଇ ମ୍ଲେଚ୍ଛର ଗୃହରେ। ରାଜୋବାଚ। ଶୁଣ ପଣ୍ଡିତ ମୁନିବର କଥାଇ ପଚାରଇ ଆର। ବଳେ ଯେ ପର ସ୍ତ୍ରୀ ହରେ ସେ କେଉଁ ପାପ ଭୋଗ କରେ। ଶ୍ରୀ ଶୁକ ଉବାଚ। ଯେ ଜନ ହରେ ପର ସ୍ତ୍ରୀ ଲଗାରି ତାକୁ ନିଏ ଧରି। ସମସ୍ତ ଲୋକ ଦେଖୁଥାନ୍ତି ଆୟୁଷ ସରିଲେ ମରନ୍ତି। ଯମର ଦୂତ ପଛେତାଇ ତାହାକୁ ଧରି ମାରି ନେଇ। ଯମ ଛାମୁରେ ତାକୁ ଦେଇ ବୋଲନ୍ତି ଏ ପାପୀ ଅଟଇ। ଯମ ତାହାକୁ ଭଲ କରି ଦେଖଇ ଶତ୍ରୁ ବରାବରି। ଏହାକୁ ନଣ୍ଡା କର ନେଇ କ୍ଷୁର ନହୁଣିକି ଦେଇ। ଆବରେ ଏବେ ଶୂଳି ଦିଅ ଅଗ୍ନିକୁଣ୍ଡରେ ନେଇ ଥୁଅ। ତହୁଁରୁ ବେଗେ ଘେନି ଯିବ ଶାଗୁଣା ଜନ୍ମ ତାକୁ ଦେବ। ଯମର ବୋଲେ ସେଉ ଜନ ଭୁଞ୍ଜଇ କର୍ମର କଷଣ। ଶୁଣିଲ ଟିକି ଏ ରାଜନ ପର ସ୍ତ୍ରୀ ହରଣ ବିଧାନ। ରାଜୋବାଚ। ଏହା ଶୁଣିଲି ମୁନିବର କଥାଇ ପଚାରଇ ଆର। ଯେ ପର ସ୍ତ୍ରୀକି ହରଇ ବୃଦ୍ଧ ବୟସ ନ ମାନଇ। ନିରତେ ପର ସ୍ତ୍ରୀ ତହିଁ ରାତ୍ର ଦିବସ ମନ ଥାଇ।
ଶ୍ରୀଶୁକ ଉବାଚ ମୁନି ବୋଇଲେ ରାୟ ଶୁଣ ତାହାକୁ ଯମଦୂତେ ପୁଣ ଭୋଗ ସାରିଲେ ବାନ୍ଧି ବେଗେ ଦିଅନ୍ତି ନେଇ ଯମ ଆଗେ ଚିତ୍ରଗୁପ୍ତ ପାଞ୍ଚି ଫେଇ ପାପ ପୁଣ୍ୟକୁ ବିଚାରଇ ଯମ କହଇ ସେ ତଥ୍ୟ ଏହାର ପାତକ ବହୁତ ପରସ୍ତ୍ରୀ ଘେନି କରେ ଘର ଅନେକ ପାତକ ଏହାର ଯମର ବୋଲେ ଦୂତେ ପୁଣି ଗୋପୀଙ୍କି ଧରିଣ ସେ ଆଣି ଯନ୍ତାରେ ସାବେଳି ତତାଇ ତାର ଚକ୍ଷୁରେ ଦେନ୍ତି ନେଇ ଫାଶ ଲଗାଇ ତା ଗଳାରେ ଟାଣନ୍ତି ଶିମୁଳି ବୃକ୍ଷରେ ସେ ପରବ୍ରହ୍ମ ବୈକୁଲ୍ୟ ନିର୍ଦ୍ଦୋଷୀ ସୂର୍ଯ୍ୟଙ୍କର ବାଳ ଦେଇ ତାହାଙ୍କୁ ବହୁ ଶାସ୍ତି ପଶୁ ଯୋନିରେ ଜନ୍ମ ଦିଅନ୍ତି ସେଉ ଜୀବର ଦୁଃଖ ଏହି ଶୁଣ ରାଜନ ମନ ଦେଇ ବହୁତ ଯାତନା ପାଏ ପୁଣି ଯେ ପର ସ୍ତ୍ରୀ ହରେ ଜାଣେ। ରାଜୋବାଚ ଭଲ କହିଲ ମୁନିବର ଧରୁଛି ତୁମ୍ଭର ପୟର ଶୁଣିଲି ଏବେ ଜ୍ଞାନ ହେଲା ପାପୀଙ୍କୁ ଏଡ଼େ ଶାସ୍ତି ଦେଲା ଯାହାର ପାପ ଦେ ନାହିଁ ସେ ପ୍ରାଣୀ କେମନ୍ତେ ମରଇ ଏହା କହିଣ ମୁନିବର ଏ ଭବ ସଂସାରୁ ଉଦ୍ଧାର ମୁଁ ଏବେ ଶରଣ ତୁମ୍ଭର ସଂସାର ମାୟା ଖେଳ ଘର। ଶ୍ରୀଶୁକ ଉବାଚ ଶୁଣ ରାଜନ ଚୂଡ଼ାମଣି ପୁଣ୍ୟର କଥା କହେ ପୁଣି ଯେ ପୁଣ୍ୟବନ୍ତ ନର ଦେଇ ତାହାର ମୃତ୍ୟୁ ଅବା କାହିଁ ସଂସାର ଚେଷ୍ଟା ସେ ଲଭନ୍ତି ପ୍ରାଣ ପ୍ରୟାଣେ ସ୍ୱର୍ଗ ଯାଆନ୍ତି ବିଷ୍ଣୁର ଦୂତେ ତାକୁ ନିଅନ୍ତି ଯମର ଦୂତେ ନ ଛୁଅନ୍ତି। ରାଜୋବାଚ ହେ ପରାଶରଙ୍କର ନାତି ଏ କଥା ଅପୂର୍ବ ଯେ ଗତି ତୁମ୍ଭେ କହିଲ ବିପରୀତ ପାପୀଙ୍କି ନିଏ ଯମଦୂତ ପୁଣ୍ୟର ହାଦେ ମୃତ୍ୟୁ ନାହିଁ ପୁଣି କହିଲ ମୃତ୍ୟୁ ପାଇଁ ଏକଥା ବଡ଼ ବିପରୀତ ସଂସାରୁ ତରିବା କେମନ୍ତ ପୂର୍ବେ ପୁରାଣେ ଶୁଣିଛହିଁ ଦେବତା ଯେବେ ଜନ୍ମ ହୋଇ ତାହାକୁ ଯମ ଧରି ନେଇ ପାପାନୁରୂପେ ଦଣ୍ଡ ଦେଇ ଏମନ୍ତେ ଜଗତେ କହନ୍ତି ଶୁଣ ହେ ପରାଶର ନାତି। ଶ୍ରୀଶୁକ ଉବାଚ ଶୁଣ ଏ ଅଭିମନ୍ୟୁସୂତ ପାପ ପୁଣ୍ୟର ଏ ଜଗତ ପୁଣ୍ୟ ବହୁତ ମତେ ହୋଇ ଏହା ମୁଁ ଦେଉଅଛି କହି ପରର ଉପକାରୀ ହେବ ହୃଦୟରେ ଦୟା କରିଥିବ ସେ ନର ନିଶ୍ଚେ ସ୍ୱର୍ଗ ପାଏ ଯେ ପର ଦୁଃଖେ ଦୁଃଖୀ ହୁଏ ଛନ୍ଦ କପଟ ଅଭିମାନ ପର ଦ୍ୱନ୍ଦ୍ୱକୁ ଯେ ଖଣ୍ଡନ ତାହାକୁ ଯମ ନ ଛୁଇଁ ମଲେ ସେ ବୈକୁଣ୍ଠକୁ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରାନ୍ତି ବିଷ୍ଣୁ ଦୂତଗଣ ଯେ ପୁଣି ହୋଇ ମର୍ତ୍ତ୍ୟ ଜନ୍ମ ଆଜ୍ଞା ଦିଅନ୍ତି ଭଗବାନ ରାମ ଗୋବିନ୍ଦ ନାମ ଧରେ ମୁଖରେ ନାମ ଯେ ଉଚାରେ ପୁଣି ଜନମ କରାବନ୍ତି ଭକ୍ତି ଭାବ ପଚାରନ୍ତି ଅନ୍ତର୍ଗତରେ ଭୟ ଯାହାର ପଦ ଉଚାରେ ନିରନ୍ତର ନାମ ଉଚାରିବା ନିମନ୍ତେ ମର୍ତ୍ତ୍ୟରେ ଜନମ ଜୁକତେ। ରାଜୋବାଚ ଶୁଣ ହେ ବ୍ୟାସଙ୍କ ତନୟେ ଆହୁରି ପୁଛଇ କଥାଏ ସଂସାରେ ଥୋକେ ଲୋକେ ଥାନ୍ତି ମାଳା ତିଳକ କରୁଥାନ୍ତି ଏହା କି ନୁହଁ ଭକତ ଏକଥା କହ ବିପରୀତ ନିରତେ ନୃତ୍ୟ କରୁଥାନ୍ତି କୌଶଳ ମୃଦାଙ୍ଗ ବଜାନ୍ତି ଗୋବିନ୍ଦ କଥାରେ ଯାମନ ଫେରି ନୁହଁ କି ସେ ଜନ୍ମ ଏହା କହିବ ମୁନିବର ଏ ଜ୍ଞାନ ମୋର ଉଦେ-କର। ଶ୍ରୀଶୁକ ଉବାଚ ଶୁଣ ପଣ୍ଡୁ ପଣ ନାହାନ୍ତି କୀର୍ତ୍ତନ ଯେ ଜନ କରନ୍ତି ତାଳ ମୃଦଙ୍ଗ ବାହୁଥାନ୍ତି ଥୋକାଏ ନୃତ୍ୟ ସେ କରନ୍ତି କଂସାଳ ବାଇ ନାଚେ ଧୀରେ ସ୍ତ୍ରୀ ପୁରୁଷ ମଣ୍ଡଳୀରେ ଯେ ବିଷ୍ଣୁ ଭକତ ଅଟଇ କୀର୍ତ୍ତନେ ମନ ଦେଉଥାଇ ମଣ୍ଡଳୀ ତାରେ ନର ନାରୀ ତହିଁକି ମନ ଯେ ନ କରି ଯେ ଜନ ଖଳ ବୃଦ୍ଧି ହୋଇ ଯୁବତୀ ଠାରେ ମନ ଦେଇ ତୁଣ୍ଡରେ ଗୀତ ଗାଉଥାଇ ମନ ତା ଯୁବତୀରେ ଥାଇ ତାହାକୁ ନେଇ ଯମଦୂତ କଷଣ ଦିଅନ୍ତି ବହୁତ ଜ୍ଞାନ ସଙ୍ଗରେ ସେ ଜନ୍ମଇ ସେ ଯେ ଜନ ଏମନ୍ତ ହୁଅଇ ବିଶେଷେ ଗୋବିନ୍ଦ ଭକତ ତାହାକୁ ସ୍ୱର୍ଗ ପରାପତ ଅଷ୍ଟାଦଶରୁ ବାଛି କରି ସ୍ୱର୍ଗ ନଗମର ସେ ବିହରି କହଇ ପ୍ରହ୍ଲାଦ ଦାସ ପୁରାଣ କଲି ଗୀତ ରସ ଇତି ଶ୍ରୀ ବିଷ୍ଣୁ ପୁରାଣେ ଶୁକ ପରୀକ୍ଷିତ ସମ୍ବାଦେ ଭକ୍ତି କର୍ମ ପାପ ପୁଣ୍ୟ କଥନେ ନାମ ତୃତୀୟ ଅଧ୍ୟାୟ।